ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମ କାର୍ର ଷ୍ଟିକର ଲଗାଇ ଶିଖିବା। ପ୍ରଥମେ କାର୍ର ଆଉଟର ସର୍ଫେସ୍ କ୍ଲିନ୍ କରିବା କାର୍ ୱାକ୍ସ ଦ୍ୱାରା। ତାପରେ ଶୁଷ୍କ କପଡ଼ାରେ କ୍ଲିନ୍ କରିବା। ତାପରେ ଷ୍ଟିକରଟିକୁ ଭଲ ଭାବରେ ଆବଶ୍ୟକ ସ୍ଥାନରେ ଲଗାଇବା। ପ୍ରଥମେ ଆମେ ଷ୍ଟିକରଟିକୁ ଫୁଟବଲ ଷ୍ଟିକର ପାଖରେ ଯେଉଁ ଅଛି, ସେଇଟା ଆମେ ଡ୍ରାଇଭର ସିଟ୍ ପାଖରେ ଲଗାଇଛୁ। ଭାବରେ ରବର ବା ହାତରେ ତା ଉପରେ ଘଷିବା। ତା ଦ୍ୱାରା ଷ୍ଟିକରଟି ଭଲ ଭାବରେ କାର୍ ବଡି ଉପରେ ଲାଗିକି ରହିବ ଏବଂ ଶୀଘ୍ର ବାହାରି ଯିବ ନାହିଁ। ସେକେଣ୍ଡ ଷ୍ଟିକର, ସେଭ୍ ୱାଇଲ୍ଡ ଲାଇଫ୍ ଲେଖାଥିବା ଷ୍ଟିକରକୁ ଆମେ କାର୍ର ବ୍ୟାକ୍ ଡୋର୍ ପାଖରେ ଲଗାଇବା, କାରଣ ସେଠାକାର ପେଣ୍ଟଟି ଖରାପ ହୋଇଯାଇଥିଲା। ଏହି ଷ୍ଟିକର ଗୋଟିଏ ପାର୍ଶ୍ୱରୁ କାର୍ ବଡି ଉପରେ ପେଷ୍ଟ କରିବା ଆରମ୍ଭ କରି ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ଲଗାଇବା, ଯାହାଦ୍ୱାରା କି ଷ୍ଟିକର ମଧ୍ୟରେ ଏୟାର ରହି କାର୍ର ବଡିକୁ ଖରାପ କରିବାର ସମ୍ଭାବନା କମିଯିବ ଏବଂ ଷ୍ଟିକରଟି ଭଲ ମଧ୍ୟ ଦେଖାଯିବ। ଓଭରଅଲି ଦେଖିବାକୁ ଗଲେ ଏବେ କାର୍ର ଲୁକ୍ଟା ଏବେ ବହୁତ ଭଲ ଲାଗୁଛି ଏବଂ ଦୂରରୁ ମଧ୍ୟ ଷ୍ଟିକର ଗୁଡ଼ିକ ବହୁତ I catching ଲାଗୁଛି। Thank you for watching.